ପୋଟଳ ଛଣା ହେବ, ଭାତ ଫୁଟିଲାଣି, ଭଲ ହେଇଗଲାଣି। ପୋଟଳଟା ଛାଣି ଦେବା। ମସଲା ବାଟି ଦେଇଛି, ଏଇଟା ଜିରା ଗୋଟା, ଲଙ୍କା ଗୋଟା, ଟମାଟୋ କାଟିଛି, ଅଦା ରସୁଣ, ଏଇଟା ଅଦା ରସୁଣ, ପିଆଜ ଗୋଟା, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଶିଳରେ ବାଟିଛି ମସଲା ସବୁ, ଅଦା ରସୁଣ ପେଷ୍ଟ କରିଛି ଟେଷ୍ଟ ଭଲ ଲାଗିବା ପାଇଁ। ବର୍ତ୍ତମାନ ଆଳୁ ଛାଣିଛି, ଆଳୁ ହେଇଗଲାରେ ଜିରା ପକାଇଦେଲି, ତାପରେ ଅଦା ରସୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ପକାଇଦେବା, ମସଲା ନୂଆ ନେଇ ଆସିଲା, ମସଲା ପକାଇ